କେତେ ଟଙ୍କା? 40 ଟଙ୍କା ଅଛି। କେତେ କେତେ ମୋଟା ଖାତା କହିଲା? ମୁଗାଇ ବାପା ରେକର୍ଡିଂ ଏଲା ବାପଲୋ ସେ ଜାଣିଲା ଦେଖି। ମୁଁ ତୋର କ'ଣ ଦରକାର? ଅଠା ଆଉ କ'ଣ? ଆଉ ଖାତା ଆଣିଲେ ସେତିକି ଆଣିଲେ ହେଇଯିବ। ହଁ ହେଁ ଅଠା ଚାଲିବ ମାନେ ଅଠା ଦେଇ ନଥିଲା। ପୁରା ପରୀକ୍ଷାରେ ତାପରେ 100 ମାର୍କ। ହେଁ ନା ହେଇପାରେ କି ନ ହେଇପାରେ ମୁଁ ଜାଣିଛି ହେଇପାରେ କି ନ ହେଇପାରେ ହେଁ ହେଇପାରେ କି ନ ଭଲ ହେଇପାରେ। ଭଲ ଗ୍ୟାସ୍ ହେଲା ମୋର। ଏବେ ଯୋଉ ମାମା ବେବି ଫାଷ୍ଟ ହଉଛି ନା ଏବେ ଆଜି ବେବି ଫାଷ୍ଟ ହେଇପାରିବ। ଏଟା ଭଲ। ଆରେ କିଏ ଦଶ କରଲ?